ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ୱାସ୍ଥ୍ୟ ରକ୍ଷାର ନିୟମଗୁଡ଼ିକ ପାଳନ କରିବାକୁ ଉପଦେଶ ଦେଇ ସାନ ଭାଇ ନିକଟକୁ ଏକ ପତ୍ର ଲେଖ। ଫାର୍ଷ୍ଟ ଲେଖିବେ ସ୍ନେହାର ରାଜ, ତୁମ ସାନ ଭାଇର ନାମ। ଡାହାଣ ପଟ ସ୍ଥାନ ଆଉ ତାରିଖ। ମୋର ସ୍ନେହ ଗ୍ରହଣ କରିବୁ। ବାପା ମା ଏବଂ ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଲଘୁଜନମାନଙ୍କୁ ମୋର ସ୍ନେହ ଜଣାଇ ଦେବୁ। ତୋର ଚିଠି ମୁଁ ଗତକାଲି ପାଇଲି ଏବଂ ଜାଣିବାକୁ ଚାହିଁଲି ଯେ ତୋର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଏବଂ ପାଠ ପଢ଼ାରେ ମନୋନିବେଶ କରୁନାହୁଁ। ତୁ ତ ଜାଣିଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ନଥିଲେ ଆମର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ପାଠପଢ଼ା ସହିତ ଖେଳକୁଦରେ ମନ ଦେବୁ। କେବଳ ଆମେ ଖୁସି ପାଇଁ ଖେଳୁ ତା ନୁହେଁ, ଆମେ ଖେଳିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହେ। ତୁ ବାହାର ଖାଦ୍ୟଠାରୁ ଦୂରେଇ ରହିବୁ। ଫାଷ୍ଟଫୁଡ୍ ଏବଂ ମାଛି ବସିଥିବା ଖାଦ୍ୟ ଆଦୌ ଖାଇବୁ ନାହିଁ। ଘର ତିଆରି ଖାଦ୍ୟ ଖାଇବାରେ ଅଭ୍ୟାସ କରିବୁ। ଖାଦ୍ୟ ଖାଇବାର ନିର୍ଦ୍ଦିଷ୍ଟ ସମୟ ରଖିବୁ। ଠିକ୍ ବ୍ୟବଧାନରେ ଖାଦ୍ୟ ନ ଖାଇଲେ ଶରୀରକୁ ରୋଗ ଆକ୍ରମଣ କରିଥାଏ। ଖାଦ୍ୟ ଖାଇବା ସହ ଜଳ ପିଇବା ଜରୁରୀ। ଦିନକୁ 10ରୁ 12 ଗ୍ଲାସ୍ ଜଳ ନିହାତି ପିଇବୁ। ରାତି ଅନିଦ୍ରା ହେବୁ ନାହିଁ। ପାଠପଢ଼ା ସାରି 11ଟା ସୁଦ୍ଧା ଶୋଇପଡ଼ିବୁ ଏବଂ ବାହାରେ ବୁଲାବୁଲି କରିବୁ ନାହିଁ। ପାଠପଢ଼ାରେ ମନ ଦେବୁ। ଏଥର ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଶା କରେ ସମସ୍ତେ ଘରେ ଭଲରେ ଥିବ। ଚିଠି ପାଇ ଚିଠି ଦେବୁ। ରହିଲି। ଶେଷରେ ଲେଖିବୁ, ଇତି, ତୋର ବଡ଼ ଭଉଣୀ ଲିପ୍ତା। ଶେଷରେ ଠିକଣା ଲେଖିବାକୁ କେବେ ବି ଭୁଲିବେ ନାହିଁ, କାରଣ ଠିକଣା ହେଉଛି ଚିଠିର ପ୍ରକୃଷ୍ଟ ସ୍ଥାନ। ଯଦି ଠିକଣା ନ ଲେଖାଯାଏ, ତେବେ ଚିଠିଟି ଠିକ୍ ସ୍ଥାନରେ ପହଞ୍ଚି ପାରିନଥାଏ। ତେବେ ବାମ ପଟରେ ପ୍ରେରକ ଆଉ ଡାହାଣ ପଟରେ ଗ୍ରାହକ। ପ୍ରେରକରେ ତୁମର ନାମ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍ ଏବଂ ଡାହାଣ ପଟରେ ତୁମ ସାଙ୍ଗର, ସରି, ତୁମ ସାନ ଭାଇର ନାମ, ତାର ସ୍ଥାନ ଏବଂ ସେ ରହୁଥିବା ଜିଲ୍ଲା ଆଉ ପିନ୍କୋଡ଼୍ ଇତ୍ୟାଦି ଦେଇଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।